ଗାଈ ପାଇଁ ରାକ୍ଷୀଟିଏ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଆମର ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭଉଣୀ ପ୍ରତ୍ୟେକ ଭାଇକୁ ରାକ୍ଷୀ ବାନ୍ଧନ୍ତି। ତାର କାରଣ ଏଇଟା ହଉଛି କି ଗୋଟେ ଭଉଣୀ ଯଦି ଅସୁବିଧାରେ ପଡୁଛି, ଗୋଟେ ଭଉଣୀ ଯଦି କୋଉ ପ୍ରୋବ୍ଲେମରେ ପଡୁଛି, ତ ସେ ଭାଇ ଯାଇକି ତାକୁ ସପୋର୍ଟ କରିବ, ତାକୁ ସେ ପ୍ରୋବ୍ଲେମରୁ ବଞ୍ଚେଇକିନା ଆଣିବ। ତ ଠିକ ଅଛି, ଭଉଣୀ ରାକ୍ଷୀ ବାନ୍ଧିଲା, ଭାଇ ସପୋର୍ଟ କଲା। କିନ୍ତୁ ଭାଇକୁ ଯିଏ ସପୋର୍ଟ କରିକି ଛୋଟରୁ ବଡ କରିକି ନେଇକି ଆସିଛି, ତାର ପରିଶ୍ରମ କରିକି, ତା ଝାଳ ଲାଳ ବୋହିକିନା, ତା କ୍ଷୀର ଦେଇକି ଯିଏ ଏତେ ବଡ କରିଛି, ତାକୁ ଆମେ ଭୁଲିଗଲେ। ଯିଏ 10 ମାସ 10 ଦିନ ଗର୍ଭ ଧରି ଆମକୁ କଷ୍ଟ ଯନ୍ତ୍ରଣା ପାଇକି ଜନ୍ମ ଦିଏ। ସେକେଣ୍ଡ ହଉଛି ଗୋମାତା, ଗାଈ ମା। ଆପଣ ବହୁତ କେସ୍ ଶୁଣିଥିବେ କି ପିଲାଟି ଜନ୍ମ ହେଲା ପରେ ମାଟି ମରିଗଲା। ସେ ପିଲା ବଞ୍ଚିବ କେମିତି? ତା ମା ତ ମରିଗଲା। ସେ ଜନ୍ମ ହେଲା, ସେ ଡାଇରେକ୍ଟ ଆଉ ଭାତ ରୁଟି ଖାଇବନି, ତାକୁ ତ ପୁଣି କ୍ଷୀର ଦରକାର ଆଜ୍ଞା। ସେତିକି ବେଳେ ସପୋର୍ଟ ଦିଏ କିଏ? ଗୋମାତା। ସେ ତା ଛୁଆର ଖାଇବାକୁ କମ କରିକିନା ଆମମାନଙ୍କୁ ଦିଏ ଖାଇବା ପାଇଁ। ସେ ସେତେବେଳେ ବୁଝେ ନା କି ଇଏ ତ ମୋ ପିଲା ନୁହେଁ, ଆକୁ କାହିଁ ମୁଁ ଖାଇବାକୁ ଦେବି? ସେଇ ଗାଈ ଯେତେବେଳେ ବୃଦ୍ଧ ଅବସ୍ଥାକୁ ପଳେଇ ଯାଏ ନା, ପିଲା ଜନ୍ମ କରିବାର ଯେତେବେଳେ ତା କ୍ଷମତା ହରେଇ ଦିଏ, କ୍ଷୀର ଦେବାର କ୍ଷମତା ଯେତେବେଳେ ସେ ହରେଇ ଦିଏ, ସେତେବେଳେ ଆମର ଏଇ ମଣିଷ, ସେ ଯାହାକୁ କ୍ଷୀର ଦେଇକି ପୋଷିଥିଲା, ସେଇମାନେ ହିଁ ତାକୁ କଂସେଇ ହାତ ଟେକି ଦିଅନ୍ତି କଟା ହେବା ପାଇଁ। ଏତେ ଅବହେଳା କଣ ପାଇଁ ସାଙ୍ଗମାନେ? ସିଏ ଯେତେବେଳେ ଆମକୁ କ୍ଷୀର ଦଉଥିଲା, ସିଏ ତ ଆମ ପାତର ଅନ୍ତର କରୁନଥିଲା। ସେ ତ ଭାବୁନଥିଲା, ଇଏ ତ ଆମ ଛୁଆ ନୁହଁ, ମୁଁ କେମିତି କ୍ଷୀର ଦେବି? ତ ଆମେ କଣ ପାଇଁ ତା ପ୍ରତି ଏତେ ପାତର ଅନ୍ତର କରିବା? ତ ସାଙ୍ଗମାନେ, କହି କିଛି ଲାଭ ନାହିଁ, କାହିଁକି ନା ମଣିଷ ରାକ୍ଷସ ପାଲଟି ଯାଇଛି। ଆରେ, ଯିଏ ଯାହା ଜନ୍ମ କଲା ମାକୁ ପଚାରୁନି, ବୃଦ୍ଧାଶ୍ରମରେ ଛାଡି ଆସୁଛି, ସିଏ ଆଉ ଗାଈ କଥା କଣ ବୁଝିବ? ସେତିକି ଥାଉ। ଅଧିକା କହିଲେ ଲୋକମାନଙ୍କୁ ଖରାପ ଭାବିବେ, ତାଙ୍କ ଦେହକୁ ଲାଗିଯିବ ନା ଏ କଥା ଗୁଡାକ। ତ ମୁଁ ତ ରାକ୍ଷୀ ବାନ୍ଧି ସାରିଲିଣି। ଯେହେତୁ ଦୂରରେ ଅଛି, ଦିଦି ପଇସା ପଠେଇଥିଲା, ମୁଁ ଏଇଠୁ କିଣିଦେଲି, କିଣିକି ବାନ୍ଧିଦେଲି। ତ ଆଉ କିଛି ରାକ୍ଷୀ ନେଇକି ଆସିଛି ମାର୍କେଟରୁ ଗାଈ ମାନଙ୍କୁ ବାନ୍ଧିବା ପାଇଁ। ଆଉ କିଛି ମିଠା ବି ନେଇକି ଆସିଛି। ତ ମୁଁ ଯେହେତୁ ଏକା ଫୋନ ଧରିକି ଆଉ ତ ସୁଟିଂ କରିକି ବାନ୍ଧି ହବନି, ତ ପ୍ରଥମେ ବାନ୍ଧି ଦଉଛି, ତାପରେ କିଛି ଫଟୋ ଆଡ୍ କରିଦେବି, ଆପଣ ଦେଖିବେ। ତ ସାଙ୍ଗମାନେ, ଗାଈ ମାନେ ପଳେଇ ଆସିଥିଲେ ବିଲକୁ ଚରିବା ପାଇଁ, ସେଥିପାଇଁ ମୁଁ ବି ବିଲକୁ ପଳେଇ ଆସିଲି। ତ ଏଠି ଚାରି ପାଞ୍ଚଟା ଗାଈ ଦେହରେ ରାକ୍ଷୀ ତ ବାନ୍ଧି ସାରିଲିଣି ମୁଁ। ଆଉ ଦି ତିନିଟା ଗାଈ ତ ମାରି ବି ସାରିଲେଣି ମତେ ମୁଣ୍ଡିଆ। ଯାହା ହେବା କଥା ହେଇଗଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ଭିଡିଓରେ। ଖୁସି ତୋ ବାଟରେ ଦେବି ଲୋ ଗୁଣି।